ତମେ ସମ୍ପର୍କଟାକୁ ଭାବିଛ କ'ଣ? ଆଁ, ଲୁଗା, ଜୋତା ନା ଚପଲ କ'ଣ ବୋଲି ଭାବିଛ ତମେ ସମ୍ପର୍କଟାକୁ? ମନ ଇଚ୍ଛା ବ୍ୟବହାର କରୁଛ, ପୁରୁଣା ହେଲେ ଫୋପାଡ଼ି ଦଉଛ। ବାহ, ତମେ ଏଇଆ ବୁଝିଛ? ଯଦି ତା ସହିତ ସମ୍ପର୍କ ରଖିବାର ନଥିଲା, ତାହେଲେ ପ୍ରଥମ ଦିନରୁ ହିଁ ସାଇଡ୍ ହେଇଗଲନି କ'ଣ ପାଇଁ? ଏତେ ନିବିଡ଼ତା ପର୍ଯ୍ୟନ୍ତ କଥା ଗଲା କ'ଣ ପାଇଁ କୁହ? କିଛି ବୁଝିପାରିବୁନା। ଯଦି ସମ୍ପର୍କ ରଖିବାର ନଥିଲା, ତାକୁ ଏଇ କୁକୁର ମାଙ୍କଡ଼ ପରି କାହିଁକି ବ୍ୟବହାର ଦେଖାଉଛ? ବିଭିନ୍ନ ପରିସ୍ଥିତିର ଆଳ କାହିଁକି ଦେଖାଉଛ? ମୋ ବନ୍ଧୁ, ଏଇଠି ଗୋଟିଏ ଜ୍ଞାନ ମୁଁ ପାଇଲି, ଭଲ ବୁଦ୍ଧି ଗୋଟେ ମୁଁ ଶିଖିଲି। ପ୍ରକୃତରେ ଯିଏ ସମ୍ପର୍କର ମୂଲ୍ୟ ବୁଝିଥିବ ନା, ସିଏ ଆପଣଙ୍କୁ ସବୁ ପରିସ୍ଥିତିରେ ସାଥ ଦେବ। ଆଉ ଯିଏ ସମ୍ପର୍କର ମୂଲ୍ୟ କ'ଣ ବୁଝିନଥିବ, ସେ ଆପଣଙ୍କୁ ବିଭିନ୍ନ ପ୍ରକାର ବାହାନା ଦେଖାଇବ। ଆଜି ଏଇଟା ହେଲା, ତୋ ପାଇଁ ଏଇ ପ୍ରୋବ୍ଲେମ୍ ହେଲା, ସେଇଟା ହେଲା, ସେଇଟା ହେଲା, ତୁ ବହୁତ ଖରାପ। ସିଏ ଏତେ ଖରାପ ଥିଲା ନୂଆ ନୂଆ, ତମକୁ ଏତେ ଭଲ ଲାଗିଲା, ଏବେ ଖରାପ ହେଇଗଲା। ସମ୍ପର୍କ ଭିତରେ ଆପଣ ଅଛନ୍ତି ନା ବନ୍ଧୁ, ସେ ସମ୍ପର୍କ, ସେ ସମ୍ପର୍କ ଆପଣଙ୍କର ନିବିଡ଼ତା ବଢ଼ିଯାଇଛି ନା, ସେ ଭଲ ହଉ ଖରାପ ହଉ, ସେ ସମ୍ପର୍କ ଭିତରେ ରହିକି ସେ ସମ୍ପର୍କଟାକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ଆପଣ ଏମିତି ଅଧା ବାଟରେ ସମ୍ପର୍କ ଭାଙ୍ଗିଦେଲେ ଗୋଟେ ମଣିଷ ବଞ୍ଚି ଥାଉ ଥାଉ ମରିଯାଏ। ବୁଝିବାକୁ ଚେଷ୍ଟା କରନ୍ତୁ।